ଟ୍ରକ୍ ଧକ୍କାରେ ଦୁଇ ଶିଶୁଙ୍କୁ ଅକାଳ ମୃତ୍ୟୁ। ରାସ୍ତା ପାର ହେଲା ବେଳେ ଚାଲିଗଲା ଜୀବନ। ବାଇକ୍ରେ ବାପା ମାଙ୍କ ସହ ଯାଉଥିଲେ ଦୁଇ ଶିଶୁ। ଗଞ୍ଜାମ ସାବୁଳିଆ ଏରିଏଜ୍ରେ ଦୁଃଖଦ ଦୁର୍ଘଟଣା। ଏପ୍ରିଲରୁ ରବିବାର କ୍ଲାସ ବନ୍ଦ ସରି ଆସିଲାଣି। କୋର୍ସ ରେଗୁଲାର କ୍ଲାସର ନାହିଁ ଆବଶ୍ୟକତା। ସ୍କୁଲରେ ଗବୁଛି ଉପସ୍ଥାନ। ସେଲ୍ଫ ଷ୍ଟଡି ଉପରେ ଗୁରୁତ୍ୱ ଦେଉଛନ୍ତି ପିଲା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଭୂତ ନେଇଗଲା ସୁନା। କଟକ ମୁଥୁଟ୍ ଫାଇନାନ୍ସ ନାଁରେ ଠକେଇ ଅଭିଯୋଗ। ଚାରି କର୍ମଚାରୀଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। 2008ରୁ ସୁନା ବନ୍ଧକ ରଖିଥିଲେ। ଜାଲି ଦସ୍ତଖତ କରି ବନ୍ଦ କରାଯାଇଛି ଆକାଉଣ୍ଟ। ସୁନ୍ଦରଗଡ଼ ସୁନା ବେପାରୀଙ୍କୁ ହତ୍ୟା। ଲୁଟ୍ ଘଟଣାର ପର୍ଦ୍ଦାଫାସ୍। ବିହାର ଝାଡ଼ଖଣ୍ଡରୁ ପାଞ୍ଚ ଜଣଙ୍କୁ ଗିରଫ କଲା ପୁଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର। ବନ୍ଧୁକ ଗୁଳି ସହ ସୁନା ଓ 2,70,000 ଟଙ୍କା ଜବତ। କେବେ ଛିଣ୍ଡିବ ମଣ୍ଡି ସମସ୍ୟା। ଭଦ୍ରକ ଓ କଟକ ବଡ଼ମ୍ବାରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତାରୋକ। ସେବେଳେ ପଶ୍ଚିମ ଓଡ଼ିଶାରେ ବିଜେପିର 2 ଘଣ୍ଟିଆ ଚକା ଜାମ୍। ବାଲେଶ୍ୱରରେ ପୁଣି ଧଳାଜହର କାରବାର। ଲକ୍ଷ୍ମଣନାଥ ତନଖି ଫାଟ ନିକଟରୁ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ। ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବନ୍ଦ ହେଲା ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। ସେବାରେ ଅସହଯୋଗ କଲେ ବ୍ରାହ୍ମଣ ନିଯୋଗ। ରୋଷ ହୋମଠାରୁ ନୀତିକାନ୍ତି କାର୍ଯ୍ୟ ସେବା ବନ୍ଦ। ସେଭଳି ଦୀର୍ଘ ବର୍ଷର ପରମ୍ପରା ଭଙ୍ଗ ହେଉଥିଲେ ବିଜୁ ପ୍ରଶାସନ। ଏବଂ ଲିଫୁନି ନିଆଁ ଜଳୁଛି ଶିମିଳିପାଳ। ଭଞ୍ଜସେନା ପକ୍ଷରୁ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦାକରା। ନିଆଁ ଆୟତ୍ତ କରିବାରେ ବନ ବିଭାଗର ବିଫଳତାକୁ ନେଇ ବନ୍ଦ। ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ।